ଦେଖିପାରୁଥିବେ ସାଙ୍ଗମାନେ ମୂର୍ତ୍ତିଟି କେତେ ଉଚ୍ଚ ବିଶିଷ୍ଟ। এইপଟେ ଗୋଟେ ଦେଖନ୍ତୁ, এইପଟେ ମନ୍ଦିରଟି ଅଛି, ରାମ ସୀତା ଅଛନ୍ତି। ମୁଁ ଏବେ ତ୍ରିଶକ୍ତି ଡ୍ୟାମ୍ ବୁଲି ସାରିଲି, ଆଉ ଦେଖେଇଲି ଆପଣଙ୍କୁ ଏ ଭିଡ଼ିଓରେ ସବୁ କେମିତି କ'ଣ ସବୁ ଜାଗାଟି ଅଛି। ବହୁତ ସୁନ୍ଦର ଜାଗାଟି ମୋତେ ବି ଲାଗିଲା। ଆଉ ଚାଲନ୍ତୁ ଏବେ ମୁଁ ଯିବି ଜଷ୍ଟ ବାହାରିବି ହନୁମାନ ବାଟିକା। ଆଉ ଏଇଠି ତ ମାତ୍ର କମ୍ ବାଟ ଚାଲି ଚାଲି ପଳେଇବି ପାଖରେ। ଆଉ ସେଠିକି ଗଲେ ଆପଣଙ୍କ ଭିଡ଼ିଓ ମଧ୍ୟରେ ସବୁ ଦେଖେଇବି ସେଠି ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ ଏବେ ମୁଁ ବାହାରି ଯାଉଛି, ଦେଖେଇବି ସେଇଠି କ'ଣ ସବୁ ଅଛି। ମୁଁ ଫାଇନାଲି 500-600 ମିଟର ଚାଲିଲା ଆସିବା ପରେ ଏବେ ମୁଁ ପହଞ୍ଚିଗଲି ହନୁମାନ ବାଟିକା ଭିତରେ। ଦେଖିପାରୁଥିବେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ସବୁ ଚାରିକର ଦୃଶ୍ୟ ଦେଖନ୍ତୁ। ବହୁତ ସଂଖ୍ୟାରେ ବି ଲୋକ ଆସିଛନ୍ତି। ଏଇପଟେ ଦେଖନ୍ତୁ, ଏଇପଟେ ହେଉଛି ଦେଖନ୍ତୁ ବିଶାଳ ହନୁମାନଙ୍କର ମୂର୍ତ୍ତିଟି ଦେଖିପାରୁଥିବେ। ଚାଲନ୍ତୁ ମୁଁ ଏବେ ଯିବି ସବୁ ଏଇ ଭିତରେ ସବୁ କ'ଣ କ'ଣ ସବୁ ଅଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ, ଆପଣମାନଙ୍କୁ ସେୟାର କରିବି, ମୁଁ ବି ନିଜେ ଦେଖିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଖିପାରୁଥିବେ ସାଙ୍ଗମାନେ ମୂର୍ତ୍ତିଟି କେତେ ଉଚ୍ଚ ବିଶିଷ୍ଟ ସବୁ ଦେଖାଉଛି ଆପଣମାନଙ୍କୁ ଏ ଭିଡ଼ିଓରେ। ଚାଲନ୍ତୁ ଏପଟ ସାଇଡ଼ରେ ଯିବା, ସେପଟ ସବୁ କ'ଣ କ'ଣ ଅଛି ଆଉ ଥରେ ବି ଭଲସେ ଦେଖି ଦିଅନ୍ତୁ ମୂର୍ତ୍ତି କେତେ ହାଇଟ୍ ହନୁମାନଙ୍କ ମୂର୍ତ୍ତି। ବହୁତ ସୁନ୍ଦର ଜାଗାଟା ଲୋକେସନ୍ ଅଛି। ଆଉ ଏ ପଛପଟେ ସେପଟ ତ୍ରିଶକ୍ତି ଡ୍ୟାମ୍ଟା ମୁଁ ବୁଲିକି ଆସିଲି, ସେ ମନ୍ଦିରଟା ସେ ପଛପଟ ଜଷ୍ଟ ଏଇ ପାଖାପାଖି ଅଛି 500 ମିଟର। ଆରାମସେ ବି ଆସିକି ଚାଲି ଚାଲି ଆସିପାରିବେ ସେଇଠୁ। এইপଟେ ସାଙ୍ଗମାନେ ଦେଖନ୍ତୁ, ଏଇପଟେ ମନ୍ଦିର ଗୁଡ଼ିକ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ସବୁ ଦେଖେଇବି କ'ଣ କ'ଣ ସବୁ ଅଛି ମନ୍ଦିର। এইପଟେ ଗୋଟେ ଦେଖନ୍ତୁ, ଏଇପଟେ ମନ୍ଦିରଟି ଅଛି, ରାମ ସୀତା ଅଛନ୍ତି। ଆଉ ଗୋଟେ ମନ୍ଦିର ଅଛି। ଏପଟଟା ଗୋଟେ ବାଟ ଅଛି ଦ୍ୱାର ଏଇପଟ ମନ୍ଦିରକୁ ଆସିବା ପାଇଁ। ଏଇଠି ଠାକୁର ଅଛନ୍ତି, ହନୁମାନଙ୍କ ଠାକୁର, ହନୁମାନ ମନ୍ଦିରଟେ ଅଛି। ପୂଜା ବି କରୁଛନ୍ତି ନନା। ଏଇପଟେ ସାଙ୍ଗମାନେ ଦେଖନ୍ତୁ ଟଙ୍କତୋରାଣୀ ଲୋକମାନଙ୍କୁ ଦିଆହେଉଛି। ଆଉ ଏପଟେ ବି ଦେଖନ୍ତୁ ଆହୁରି ଗୋଟେ ମନ୍ଦିର ଗୁଡ଼ା ଅଛି। ତ ଚାଲନ୍ତୁ ଯିବା ସିଆଡ଼େ ଦେଖିବା କ'ଣ କ'ଣ ସବୁ ଅଛି ମନ୍ଦିର ଏବଂ କେଉଁ ଠାକୁର ଅଛନ୍ତି ସେଇଠି। ସାଙ୍ଗମାନେ ତ୍ରିଶକ୍ତି ଧାମ ଆଉ ହନୁମାନ ବାଟିକା ଦୁଇଟାଙ୍କ ଜାଗା ବୁଲାବୁଲି ହେଇଗଲା। ତ ସାଙ୍ଗମାନେ ଆସନ୍ତୁ ଫ୍ୟାମିଲି ନେଇକି ଆରାମସେ ବୁଲାବୁଲି କରନ୍ତୁ ଛୁଟି ଦିନରେ। ବହୁତ ସୁନ୍ଦର ଜାଗାଟି ଦୁଇଟାଙ୍କ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରନ୍ତୁ, ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଜାଗାକୁ ଆପଣମାନଙ୍କୁ ମୁଁ ନେଇକି ଯିବି, ମୁଁ ବି ନିଜେ ଦେଖିବି ଆଉ ଆପଣମାନଙ୍କୁ ସେୟାର କରିବି ସବୁ ଭିଡ଼ିଓ ମାଧ୍ୟମରେ।